ଆମର 2019 ମସିହା ଡିସେମ୍ବର ମାସରେ ଗୋଟିଏ ରବର କେସ୍ ହେଇଥିଲା। ସେଥିରେ ଆମର ଯିଏ କମ୍ପ୍ଲେନ୍, ତା ଘର ନିମାପଡ଼ା, ସିଏ ଟାଟା ଆସିରେ ମାଲ ଧରିକି, ହିନ୍ଦୁସ୍ତାନ ଲିଭରର ମାଲ ଧରିକି ଆସିକି ଚାଉଳିଆଗଞ୍ଜରେ ମାଲ ଦେଇକି ତାଙ୍କଠୁ ଡେଲିଭରି କରିକି ପଇସା ନେଇକି ଯାଉଥିଲା। ଯିବା ବାଟରେ ଆମ ଯେଉଁ ବ୍ରାହ୍ମଣ ଝରିଲ ପାଖରେ, ବଡ଼ ଝରିଲ ପାଖରେ କିଛି ଦୁର୍ବୃତ୍ତ ତାଙ୍କୁ ବାଡ଼ିଆ ବାଡ଼ି କରିକି ତାଙ୍କଠୁ 4 ଲକ୍ଷ ଟଙ୍କା ନେଇଯାଇଥିଲେ। ଏଇ ବାବଦରେ ଆମର ଗୋଟେ କେସ୍ ହେଇଥିଲା। କେସ୍ ହେଲା ପରେ ସେ କେସ୍ ନିଜେ ଆମର ଆଇଏସି ସଦର ଥାନା ଆଇଏସି ନିଜେ ନେଇଥିଲେ, ଆଉ ତାପରେ ସେ ନିଜେ ହିଁ ସର୍ଭିଲାନ୍ସ ରଖିଥିଲେ, ଆମର ଟେକ୍ନିକାଲ ସପୋର୍ଟ ନେଇଥିଲେ। କିନ୍ତୁ ଆମ ପାଖାପାଖି ବର୍ଷେ ଖଣ୍ଡେ ଲାଗିଗଲା ତାଙ୍କ ଧରିବା ପାଇଁ। ଆମ ପାଖରେ କିଛି ଟେକ୍ନିକାଲ ସପୋର୍ଟ ମିଳିଲା ପରେ ଆଇଏସି ନିଜେ ଆଉ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଆଉ ତାଙ୍କର ଟିମ୍ ଯାଇ ସେ 3 ଜଣ ଆକ୍ୟୁଜକୁ ଧରା ହେଇଛନ୍ତି। ହଁ, ସେ କଲେକ୍ଟରେଟ୍ରେ ଜଣେ ପିଅନ୍ ଚାକିରି କରିଛି। କେତେ ଦିନ ହେଲାଣି ସାର୍ ଏଇ କ୍ରାଇମ୍ କରୁଛି, କ'ଣ ତାର ରେକର୍ଡ? ସେ ତାର ନାଁରେ ଆଗରୁ ରେକର୍ଡ ଅଛି, କ୍ରାଇମ୍ କରୁଛି ସେ, ଯଦିଓ ଆମ ଏଇ କଟକ ଜିଲ୍ଲାରେ କରିନି, ଅନ୍ୟ ବାହାରେ ସେ କରୁଥିଲା। ଜବତ ଆମର 40,000 ଟଙ୍କା ହେଇଛି, 4 ମୋବାଇଲ ହେଇଛି, ଆଉ ଗୋଟେ ଭୁଜାଲି ଗୋଟେ ହେଇଛି।